ଅକ୍ଷତ୍ରୟର ଶୁଭ ଅବସରରେ ଆଜି ଅକ୍ଷିମୁଠି ଅନୁକୂଳ କରାଯାଇଛି। ମାଟିର ପୂଜା କରିକି ଚାଷୀ ଭାଇ ଭଉଣୀମାନେ ଆଜି ତାଙ୍କର ଚାଷ କାମ ଆରମ୍ଭ କରନ୍ତି ଏବଂ ଆଶା ଏବଂ ବିଶ୍ୱାସ ଥାଇକି ଆଜିକା ଦିନରେ ଯାହା ଆମେ ଆରମ୍ଭ କରିବା ସେଇଟା ସଫଳତା ମିଳେ ଆମକୁ ତା ଦେହରେ। ସେଯୋଗୁଁ ଅକ୍ଷୟ ତୃତୀୟା ଦିନ ଚାଷୀମାନେ ତାଙ୍କର ଫସଲ ପାଇଁ ଫସଲ କାର୍ଯ୍ୟ ଆରମ୍ଭ କରନ୍ତି। ତା ସହିତ ଆଶା କରନ୍ତି ଏଇ ବର୍ଷ ତାଙ୍କର ଯେଉଁ ଫସଲ ହେବ ସେଇଟା ସବୁଠୁ ଭଲ ହେବ, ଏଇ ବର୍ଷରେ ଯେମିତି ତାଙ୍କୁ କିଛି ଅସୁବିଧାରେ ସେ ସମ୍ମୁଖୀନ ହେବେ ନାହିଁ। ଆଜିକା ଦିନ ଗୋଟେ ପବିତ୍ର ଦିନ, ଆଜିକା ଦିନରେ ମହାପ୍ରଭୁ ଜଗନ୍ନାଥଙ୍କର ରଥ କାର୍ଯ୍ୟ ମଧ୍ୟ ଆରମ୍ଭ ହୁଏ ଏବଂ ଆମର ବିଶ୍ୱାସ ରହିଛି ଯେ ଆଜିକା ଦିନରେ ଯାହା ଆମେ କାର୍ଯ୍ୟ ଆରମ୍ଭ କରିବା ତା ଦେହରେ ସଫଳତା ମିଳିବ, ସକ୍ସେସ୍ ମିଳିବ।